ଚତୁର କାଉ ବୈଶାଖ ମାସ ଭାରି ଖରା। କାଉଟିଏ ଶୋଷରେ ବୁଲୁଥିଲା। ସେ ଠକି ଯାଇ ଗୋଟେ ଗଛ ଡାଳ ଉପରେ ସେ ଦେଖିଲା ଦୂରରେ ଗୋଟିଏ ଘର ପାଖରେ କୁନି ମାଠିଆଟେ ଅଛି। ସେ ତା ପାଖକୁ ଗଲା। ସେ ପାଣି ପିଇବାକୁ ଚେଷ୍ଟା କଲା। ସେ ଘଣ୍ଟ ପାଇଲା ନାହିଁ। ପାଖରେ କୁନି କୁନି କେତେ ଗୋଡ଼ି ପଡ଼ିଥିଲା। ସେ ଗୋଟିଏ ଗୋଟିଏ ଗୋଡ଼ି ନେଇକି ସେ ମାଠିଆରେ ଗୋଟିଏ ଗୋଟିଏ ଗୋଡ଼ି ନେଇ ଥଣ୍ଟରେ ପକେଇଲା। ମାଠିଆ ଭିତରେ ମାଠିଆର ପାଣି ଧୀରେ ଧୀରେ ଉପରକୁ ଉଠିଲା।